କୁହାଯାଏ। ଭଲ ପାଇବାର ରାସ୍ତାରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ପ୍ରେମ କେବେ ହାରେ ନା। ପ୍ରେମ ତାର ରାସ୍ତା ନିଜେ ବାଛି ନିଏ। ଭଲ ପାଇବା, ବିବାହ ଓ ପରେ ବିଚ୍ଛେଦ, ଏ ସବୁ ଭିତରେ ଜୀବନ ଅଟକି ଯାଏନି। ପୁଣି ଥରେ ଭଲ ପାଇବା ରାସ୍ତାକୁ ଖୋଜି ନେବାଟା ହିଁ ଜୀବନ। ପ୍ରେମରେ ଅସଫଳ ହୋଇ ଭାଙ୍ଗିଯିବାଠୁ ଭଲ ପୁଣି ଥରେ ପ୍ରେମକୁ ମୌକା ଦେବା। ଠିକ୍ ଏହିଭଳି ନିଷ୍ପତ୍ତି ନେଇଛନ୍ତି ଆମ ଦେଶର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଲୋକପ୍ରିୟ IAS ଅଫିସର। ମିଲିୟନ ଉପରେ ରହିଛି ତାଙ୍କର ଫଲୋଅର୍ସ। ସେ ସେୟାର କରିଥିବା ଗୋଟିଏ ଭିଡ଼ିଓକୁ ଦେଖନ୍ତି ଲକ୍ଷ ଲକ୍ଷ ଲୋକ। ପ୍ରଶାସନିକ ସେବାରେ ନିୟୋଜିତ ଥିବା ଜଣେ IAS ଅଫିସରଙ୍କ ପ୍ରେମ କାହାଣୀ ଖୁବ୍ ଚର୍ଚ୍ଚାରେ ରହିଥିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି IAS ଅଫିସର ଟିନା ଡାବି। ଏଇ କିଛିଦିନ ତଳେ ସରିଛି ତାଙ୍କର ବିବାହ IAS ଡକ୍ଟର ପ୍ରଦୀପଙ୍କ ସହ। ତେବେ କେମିତି ହୋଇଥିଲା ଟିନାଙ୍କର ପ୍ରଦୀପଙ୍କ ସହ ପ୍ରଥମ ଦେଖା ଏବଂ କିଏ କରିଥିଲା ପ୍ରଥମେ ପ୍ରେମ ନିବେଦନ, ଏସବୁ ବିଷୟରେ ଜାଣିବା ଆଜିର ଲଭ୍ ଷ୍ଟୋରିରେ। ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହୁଥିବା IAS ଅଫିସର ଟିନା ଡାବି ଡିଭୋର୍ସ ନେବା ପରେ କରିଛନ୍ତି ଦ୍ୱିତୀୟ ବିବାହ। ଚଳିତ ବର୍ଷ April 22 ଧରିଛନ୍ତି IAS ଡକ୍ଟର ପ୍ରଦୀପ ଗୱଣ୍ଡେଙ୍କ ହାତ। ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରହୁଥିବା IAS ଅଫିସର ଟିନା ଡାବି ଡିଭୋର୍ସ ନେବା ପରେ କରିଛନ୍ତି ଦ୍ୱିତୀୟ ବିବାହ। ଚଳିତ ବର୍ଷ April 22 ଧରିଛନ୍ତି IAS ଡକ୍ଟର ପ୍ରଦୀପ ଗୱାଣ୍ଡେଙ୍କ ହାତ ଏବଂ ଏ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଥିଲେ IAS ଅଫିସର ଟିନା ଡାବି। ଅନେକ ଲୋକଙ୍କ ରୋଲ୍ ମଡେଲ ପାଲଟିଥିବା No. 1 IAS ଅଫିସର ଟିନା ଡାବି 2016 ହୋଇଥିଲେ UPSC ସିଭିଲ ସର୍ଭିସର ଟପର। ସେତେବେଳକୁ ତାଙ୍କୁ ମାତ୍ର 22 ହୋଇଥାଏ। ସେତେବେଳେ UPSC ପରୀକ୍ଷାରେ ଦ୍ୱିତୀୟ ଟପର ହୋଇଥିଲେ ଅଥର ଖାନ୍। ଏହି ଦୁଇ IAS ମସୁରୀରେ ଟ୍ରେନିଂ ନେବା ସମୟରେ ପରସ୍ପରଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଆଉ ତାପରେ ଦୁହେଁ 7 ଜନମର ସାଥୀ ହେବା ପାଇଁ ନେଇଥିଲେ ନିଷ୍ପତ୍ତି। March 20 ଜୟପୁରରେ ଦୁହେଁ ଦୁହିଁଙ୍କର ହାତ ଧରିଥିଲେ, କିନ୍ତୁ 2 ମଧ୍ୟରେ ଦୁହିଁଙ୍କ ସମ୍ପର୍କରେ ପଡ଼ିଥିଲା ଭଟା। ଯେଉଁ ଭଲ ପାଇବା ପାଇଁ ସେମାନେ ସାରା ଦୁନିଆ ସହ ଲଢ଼ି ଯାଇଥିଲେ, ପରେ ସେହି ଭଲ ପାଇବା ହୋଇଗଲା ସେମାନଙ୍କ ପାଇଁ ଅତୀତ। ଦୁହିଁଙ୍କ ମଧ୍ୟରେ ବିବାଦ ଏତେ ବଢ଼ିଗଲା ଯେ ଦୁହେଁ ଡିଭୋର୍ସ ନେଇଥିଲେ। ଏଇଠି ସରିଯାଇଥିଲା ଦୁଇ ଚର୍ଚ୍ଚିତ IAS ପ୍ରେମ କାହାଣୀ। କିନ୍ତୁ କୁହାଯାଏ ନା, ଭଲ ପାଇବା ତା ନିଜ ରାସ୍ତା ନିଜେ ଖୋଜି ନିଏ। ବାସ୍, ଠିକ୍ ସେଇଆ ହିଁ ହେଲା। IAS ଟିନା ଡାବିଙ୍କ ଜୀବନରେ ଆସିଲା ପୁଣି ଥରେ ପ୍ରେମ। 2021 ଟିନାଙ୍କର ପ୍ରଥମ ଭେଟ ହୁଏ IAS ଡକ୍ଟର ପ୍ରଦୀପଙ୍କ ସହ। 2013 ବ୍ୟାଚ୍ର IAS ଡକ୍ଟର ପ୍ରଦୀପ ଗୱଣ୍ଡେ UPSCରେ କୃତକାର୍ଯ୍ୟ ହେବା ପୂର୍ବରୁ ସେ MBBS ଡିଗ୍ରୀ ହାସଲ କରିସାରିଥିଲେ। ରାଜସ୍ଥାନର କ୍ୟାଡର IAS ଅଫିସର ପ୍ରଦୀପ ରାଜସ୍ଥାନର ଆର୍କିଓଲୋଜି ଓ ମ୍ୟୁଜିୟମର ନିର୍ଦ୍ଦେଶକ ଅଛନ୍ତି। କରୋନାର ଦ୍ୱିତୀୟ ଲହର ଚାଲିଥିବା ସମୟରେ ପ୍ରଦୀପ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଥିଲେ ଏବଂ ଠିକ୍ ସେତିକିବେଳେ ଟିନା ମଧ୍ୟ ତାଙ୍କ ସହ ଏକାଠି ମିଶି କାମ କରିଥିଲେ। ବାସ୍, ସେଉଠୁ ଆରମ୍ଭ ହୋଇଥିଲା ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଏବଂ ପରେ ସେହି ବନ୍ଧୁତା ବଦଳି ଯାଇଥିଲା ପ୍ରେମର ସମ୍ପର୍କରେ। କିଛିଦିନ ପରେ ଟିନାଙ୍କୁ ବିବାହ କରିବା ପାଇଁ ପ୍ରପୋଜ୍ କରିଥିଲେ ପ୍ରଦୀପ। ଟିନା ଓ ପ୍ରଦୀପଙ୍କ ମଧ୍ୟରେ ରହିଛି 13 ବୟସ ସୀମା। ଟିନା ହେଉଛନ୍ତି ଦେଶର ପ୍ରଥମ ଦଳିତ IAS। ପ୍ରଦୀପଙ୍କ ସହ ବୟସ ସୀମାକୁ ନେଇ ଅନେକ ଥର ଆଲୋଚନାର ପାତ୍ରୀ ହୋଇଛନ୍ତି ଟିନା। ତଥାପି ଏସବୁ କଥାକୁ ଖାତିର କରିନାହାନ୍ତି ଟିନା ଡାବି। ପ୍ରଦୀପଙ୍କ ସହ ବିବାହ ପରେ ସୋସିଆଲ ମିଡ଼ିଆରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ IAS ଟିନା ଡାବି। ତାଙ୍କ ବିବାହର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ଏ ଥିଲା IAS ଟିନା ଡାବିଙ୍କ ପ୍ରେମ କାହାଣୀ ଆଜିର ଲଭ୍ ଷ୍ଟୋରିରେ।